ଅତି ନାରଦ ହେଉଛନ୍ତି ମହାନ କହିଥିଲା ଗୋଟେ ମଞ୍ଚରେ, ଯିଏକି ଧ୍ରୁବ ମହାରାଜଙ୍କ ଗୁରୁ, ଯିଏ ହେଉଛନ୍ତି ପ୍ରହ୍ଲାଦ ମହାରାଜ ଗୁରୁ, ଆଉ ମହାନ ଗୁରୁ ସାଧୁ ସେ ସ୍ୱୟଂ ନାରଦ ଶମ୍ଭୁ, ଶମ୍ଭୁରେ ଶଙ୍କରଜୀ ଭଗବାନ, ସ୍ୱୟଂ ନାରଦ ଶମ୍ଭୁ, କୁମାର ଚତୁସନ, ସନକ ସନନ୍ଦ ସନାତନ ସନତ କୁମାର, ଯେ ବ୍ରହ୍ମାଙ୍କର ମାନସ ପୁତ୍ର ସୃଷ୍ଟି କରିବା ପାଇଁ କହିଲେ ନା ଆମେ ସୃଷ୍ଟି କରିବୁନି, ସେ ସବୁଦିନେ ବଡ଼ ମନ୍ଦିର ଆମେ ବାଳକ ହେଇକି ରହିବୁ, ସର୍ବଦା ଉଲ୍ଲଗ୍ନ 5 ବର୍ଷର ଶିଶୁ, ସ୍ୱୟଂ ନାରଦ ଶମ୍ଭୁ, କୁମାର କପିଳ ମୁନି, କପିଳ ମନୁ, କପିଳ ମନୁ ମାନବ ଜାତିର ଆଦି ପୁରୁଷ ମନୁ, ଆଉ କପିଳ ମୁନି ନାରଦ ଶମ୍ଭୁ, କୁମାର କପିଳ ମନୁ, ପ୍ରହ୍ଲାଦ, ପ୍ରହ୍ଲାଦ ମହାରାଜ ଯିଏ ବଳି ମହାରାଜଙ୍କର ନା ପ୍ରହ୍ଲାଦ ଜନକ, ଜନକ ମହାରାଜ ଗୃହସ୍ଥ, ସେ କିନ୍ତୁ ରାଜର୍ଷି, ରାଜା ପୁରୁଷ, ଜନକ ଭୀଷ୍ମ, ପ୍ରହ୍ଲାଦ ସ୍ୱୟଂ ନାରଦ ଶମ୍ଭୁ, କୁମାର କପିଳ ମନୁ, ପ୍ରହ୍ଲାଦ ଜନକ ଭୀଷ୍ମ, ଭୀଷ୍ମ ଭୀଷ୍ମ ପତ୍ନୀ ତାଙ୍କ ସମସ୍ତ ବିଷୟରେ କରିଦେବ। ପ୍ରହ୍ଲାଦ ଜନକ ଭୀଷ୍ମ, ବଳି ମହାରାଜ ଯିଏ ପ୍ରହ୍ଲାଦ ମହାରାଜ ନା ବଳି, ପ୍ରହ୍ଲାଦ ବଳି ବୟାସଠି ମାନେ ସୁଖଦେବ ଗୋସ୍ୱାମୀ, ବୟମ ମାନେ ସାଧୁ ଭାଷାରେ ବୟ, ମୁଁକୁ ବୟମ କରେ ଆମ୍ଭେ, କିଏ ନିଜେ କହୁଛନ୍ତି ଜଗନ୍ନାଥ, ଆମେ ଦ୍ୱାଦଶ ମହାଜନ କଥା ମାନିବୁ। ମହାଜନ ମାନେ ନୁହେଁ ଯେ ସୁଇସ୍ ବ୍ୟାଙ୍କରେ ଟ୍ରକ୍ ରଖି ଟଙ୍କା, ମହାଜନ ମାନେ ତାର 4ଟା ଅମାର ଅଛି, ମହାଜନ 12 ଜଣ ମହାଜନ, ଏଇମାନେ ଯାହା ଭଗବାନ କହିବୁ, ଯାହା ସିଦ୍ଧାନ୍ତ ଦେବୁ ସେଟା ଗର୍ବର ସେ କହିନାହାନ୍ତି, ସ୍ୱୟଂ କୁମାର ମନୁ କପିଳ ମନୁ। ତେବେ ସମସ୍ତ ଆଉ ମଜା କଥା ଆପଣଙ୍କୁ ଥରେ କହିଲି, ପ୍ରହ୍ଲାଦ ମହାରାଜ ମହାଜନ, ତାଙ୍କ ନାତି ବଳି ମହାରାଜ ବଳି ମହାରାଜ, 2 ଜଣ ଅସୁର, ଅସୁର ମହାରାଜ, ସେ ଜଣେ ହେଉଛନ୍ତି କୁନ୍ତୀ ଶକ୍ତି, ତାଙ୍କ ବୋହୂ ଦ୍ରୌପଦୀ ଶକ୍ତି, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ, ମୋର କହିବା ତାତ୍ପର୍ଯ୍ୟ ଦେଖନ୍ତୁ, ମାନେ ଗୋଟେ ସତୀ ଭିତରେ ଶାଶୁ ବୋହୂ, ମହାଜନ ଭିତରେ ଜେଜେବାପା ନାତି। ଆଉ ଥରେ କହିଥିଲେ ଅର୍ଜୁନ ପାଇଁ ଗୀତା କୁହାଗଲା, ତାଙ୍କ ନାତି ପରୀକ୍ଷିତ ମହାରାଜ ପାଇଁ ଭାଗବତ କୁହାଗଲା। ଆହୁରି ମଜା ଜିନିଷ ଆମେ ଲକ୍ଷ୍ୟ କରିବୁ, ବଡ଼ ବଡ଼ ମଜା ଜିନିଷ ଅଛି ଯୋଉ କହିବି। ତେବେ ଆମେ କହିବା, ତେଣୁ ଏହିସବୁ କୁହାଯାଇଥିଲା ଭଗବାନ କିଏ, ଭଗବାନ କିଏ ଜାଣିଲା? ହଁ ଭଗବାନ କିଏ କହିଲେ ମହାଜନ, ଭଗବାନ କାହାକୁ ଆମେ ଭଗବାନ ବୋଲି ମାନିବା, କିଏ କହିଲେ କାହା ସିଦ୍ଧାନ୍ତ କାହା ମତକୁ ଆମେ ଭଗବାନ ବୋଲି ଗ୍ରହଣ କରିବା, ତାର ସିଦ୍ଧାନ୍ତ ଉତ୍ତର ହେଲା ଏ ଦ୍ୱାଦଶ ମହାଜନ। ତେବେ ସେ କିଏ ଭଗବାନ? ଯିଏ କହୁଛନ୍ତି ଭଗବାନ ସିଏ ଭଗବାନ। ତାପରେ ମୁଁ ଆଜି ଦେଖେଇଦେବି ଆପଣଙ୍କୁ, ଯାହାଙ୍କ ପାଦରେ ହେଉଛି ଚିହ୍ନ, ଯିଏ କହୁଛନ୍ତି ଭଗବାନ ତାଙ୍କ ପାଦର ଚିହ୍ନ ଦେଖେ। ସେ 7 ବର୍ଷ ପିଲା 7 ଦିନ ଗୋବର୍ଦ୍ଧନ ଧାରଣ କରୁଛି, ଆମେ ସବୁ ଲୀଳା ଚାଲିବୁ, ବଢ଼ିଆ ମଜା ମଜା ପ୍ରେମ ଲୀଳା ଅଛି, ଆପଣ ଆସନ୍ତୁ, ଆପଣ ହାତୁଡ଼ି କହୁଛି ବଢ଼ିଆ ବଢ଼ିଆ ପୂତନା ମା 7 ପ୍ରକାର ମା ମାନେ କହୁଛି, ଆମେ ତ ମା 7 ପ୍ରକାର ମା କ'ଣ ଏଇଟା ଆଡ଼ଭାଟାଇଜ୍ ଟିଭିରେ ଆଡ଼ଭାଟାଇଜ୍ ନା ଚିନ୍ତା କର ଆଲୋ ସେ ଅମୁକି 12 ଦିନ ହବ ଅମୁକି ନାଟକ ଟିଭିରେ। ବାପା 4 ପ୍ରକାର, ବାପା ତ ମୋ ପୁଅ ବାପା ମୋ ସ୍ୱାମୀ, ପୁଣି 4 ପ୍ରକାର ବାପା କ'ଣ, ମା 7 ପ୍ରକାର କ'ଣ ଶୁଣୁ, ଆଡ଼ଭାଟାଇଜ୍ ଟୁ ବି ଆଡ଼ଭାଟାଇଜ୍ ଏକ୍ସପ୍ଲେନ୍ ଲେଟର ଶେଷ ଯେଉଁ ନମ୍ବର ଦେଖିବେ ପୂତନା ଦେଖେ। ତେଣୁ ଦ୍ୱାଦଶ ମହାଜନ। ତେବେ ଭଗବାନ କିଏ, ସେମାନେ କ'ଣ କହୁଛନ୍ତି, ଆମେ କ'ଣ କହୁଛୁ, ଆପଣମାନେ କ'ଣ କହୁଛନ୍ତି, ଆମେ କାହାକୁ? ହଁ ମୁଁ ଗୋଟେ କଥା ଏତେବେଳେ କହିଛନ୍ତି ଶ୍ରୋତା ସୁଧୀ ଶ୍ରୋତା, ଆଜ୍ଞା ଠିକ୍ କହୁଛି, ଟିକେ ସ୍ଲୋ କରିବୁ, ଟିକେ ସ୍ଲୋ କରିବୁ, ପୁରା ସ୍ଲୋ କରିବୁ, ଆମର ବ୍ୟସ୍ତ ଦରକାର। ତେବେ ଭଗବାନ କିଏ? ସିଦ୍ଧାନ୍ତ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଃ ଶ୍ରିୟ ଜ୍ଞାନବୈରାଗ୍ୟଶ୍ଚୈବ ଷଡ଼ାଂ ଭବ ଇତି ଗଣା। କାହାକୁ ଆମେ ଭଗବାନ କାହା? ପ୍ରଥମ କି ଦ୍ୱିତୀୟ ମଞ୍ଚରେ କହିଥିଲି, ସେତେବେଳେ ଶ୍ରୋତା ନଥିଲେ, ଏବେ ବି ନାହାନ୍ତି, ତଥାପି ଶୁଣିବେ। ଆପଣ ଜଣେ ଜଣେ ବିଦଗ୍ଧ ଶ୍ରୋତା ଥିଲେ, ଅନ୍ୟକୁ ଆଡ଼ଭାଟାଇଜ୍ କରିଥିଲେ। ଏବଂ ଗତ ପ୍ରବଚନକୁ ଜଣେ ବନ୍ଧୁ ଆସିଥିଲେ, ଆସିନାହାନ୍ତି, ଯାଇଛନ୍ତି ଡ୍ୟୁଟିକି, ତାଙ୍କର ରେକର୍ଡ ଦେଇଛି, ଆପଣ ଯେଉଁମାନେ ଚାହିଁବେ ରେକର୍ଡ ଦେଇଯିବେ, ସେଇଟା ବାଣ୍ଟି ଦେବା କଥା, କାଳେ ଡିଲିଟ୍ ହେଇଯିବ, ତାଙ୍କ ପାଖକୁ ଦେଇଯିବେ। ଆଜିର ଯିଏ ଚାହିଁବେ, ଆମ ବାବୁ ଯିଏ ରେକର୍ଡିଂ କରୁଛନ୍ତି, ୟାଙ୍କ ପାଖକୁ ନେଇଯିବେ। ତେବେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଃ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ଷଡ଼ାଂ ଭବ। ଆମେ କାହା ପ୍ରତି ଆକର୍ଷିତ ହେଉଛୁ? ମା ମାନେ ଅଳ୍ପ ଶ୍ରୋତା ବିଦଗ୍ଧ ଶ୍ରୋତା ହେଉ, ଆମେ କାହାକୁ ଆକର୍ଷିତ ହେଉଛୁ, କାହା ପ୍ରତି ଆକର୍ଷିତ ହେଉଛୁ, କାହାକୁ ଭଲ ପାଆନ୍ତି, ସମାଜରେ କାହା ପ୍ରତି ଆମର ବେଶୀ ସ୍ନେହ ଶ୍ରଦ୍ଧା ହୁଏ? ମାନେ ମାନେ ଐଶ୍ୱର୍ଯ୍ୟତା, ଯାହାର ବହୁତ ଧନ ଅଛି, ଅମୁକ ବାବା ତାର ବହୁତ ଧନ, ସେ ଅମ୍ବାନୀ ବିରାଟ ଧନୀ, ଐଶ୍ୱର୍ଯ୍ୟବାନ ଧନ,
समग्र समग्र धन ऐश्वर्य पूरा कोटि समग्र बीर्यस्य बीर्य माने बल जार बहुत बल अच्छे फेलु दाता से रामचु बुलार दाता मारुतब तेणु समग्र क्या डरिकी सम्मान देतु बोधर से सम्मान नमस्कार 3-4 प्रकार संवेदनशील आवेदनशील आ बाध्यता किए प्रणाम बोधर से प्रणाम कर किए बाध्य मो अफिसर प्रणाम मतलब असुविधा अच्छी आउ गोटे जो साहित्य ओह्लैबे नातमाला प्रणाम करते बाध्यता तेणु ऐश्वर्य समग्र से बीर्य से बलवान जे बलवान ताकि जे भय करे सम्मान ऐश्वर्य से समग्र से बीर्य से जश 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 का रेपुटेशन बहुत भगवान को ख्यात गोवर्धन धारण करे सब नेले किसी देले अजा को देदेले हेटी विभीषण को देदेले ये उग्रेशन को देदेले खाली देवी नेबी नहीं दुर्जन कहले देवी नहीं बिना युद्ध देवी नहीं सूर्य देवी सूर्य अग्र सूर्य आगे सूर्य हर्षे अपरे जब हर्षे अवश्य जब सूर्य देवी सूर्य अग्र देवी कभी नहीं ये देवी नहीं भगवान के देवी नहीं उग्रसेन देले विभीषण देले तेणु त्याग जश ख्याति त्याग वैराग्य आ सौंदर्य भल छुआ खाई आप बस बुलिया छुआ कोल जड़े सौंदर्य सुंदर पिला सबूता झील देवाई चाहते जड़े झील अच्छा अच्छा जाना भितर सब मो पिला भल झीटा मो पिला बाहर तेणु सौंदर्य ऐश्वर्य बल गणति षड़ ऐश्वर्य आगे ऐश्वर्य करें टोटाल देखिए गोटे बही पर मेन टपिकटा बही पर टाइटल बहीटा ना थो ये मेन टपिक एटा सबूटा गोटे ऐश्वर्य षड़ ऐश्वर्य तेणु आम सिद्धांत हूँ आम क्या भल पाती क्या प्रति आकर्षित होती क्या निजर करती जार बल थाए धन थाए सौंदर्य थाए त्याग थाए जश थाए ज्ञान बहुत ज्ञानी मेधावी प्रकार गणित धन बल जश ख्याति ज्ञान सौंदर्य त्याग प्रकृत जिन कौटा बल प्रतिभा त्याग महा कौ मत त्यागटा देखे त्यागटा त्याग आ देखे कौन बलटा डरी भय ये षड़ ऐश्वर्य आप जनक गोटे कड़ ऐश्वर्य थो आप भगवत मानव समाज क्या 6टा ऐश्वर्य कहते आम अमुकी बाबू अच्छी कंटाक्ट कर 6टा ऐश्वर्य डिगर मूषार 6टा ऐश्वर्य अमुके भी 6टा ऐश्वर्य आम क्या जनक अच्छी से बढ़िया बढ़िया मजा अच्छी भगवान तेणुक से भगवान बिकज ही आकुमुलेटेड एंडोड विथ 6 assets 6टा ऐश्वर्य परिपूर्ण करूँ भगवान तेरे भगवान से आम किए से व्यक्ति विशेष किए कहूँ नैतेजांश कला पुरुष कृष्णस्तु भगवान स्वयं इंद्राणी व्याकुल लोक मूढ़ी जुगे जुगे एतेजांश कला पुरुष परम पुरुष पुरुष मान पुरुष पुरुष आम सब नारी राजकला छुआ कहली तो बापा स्त्री तू स्त्री तो भौरी स्त्री तो माँ स्त्री सब स्त्री सब आम राधा जड़े केवल पुरुष सी किए से परम प्रिय बापा कहले बापा जानते स्पिरिचुअल लोक सारू पचड़े आम जानू आम सब स्त्री जड़े पुरुष से किए से परम प्रियतम पूर्णतम पुरुषतम प्राणनाथ प्राणबंधन गोपेश गोपिका कांत राधा कांत अगतिर गति असरण शरण अहित परमात्मा गिरिधर नाथ मुरली बंधन नंद कुमार नटकुटिया बांक चुड़िया शिवच्च बैठाकिया सबरी अठाकिया भाव विनोदिया मयूर चुड़िया जमुना चुड़िया से मीराबाई जा बोले वृंदावन में मोर स्पीडियो ब्रेक चल मीराबाई वृंदावन गले कहले मो महंत को दर्शन करे जाए महंत को दर्शन करे जाए मठड़ी जमा नहीं गोटे मैथमेटिक्स गोटे प्लस मान भूली जाए आ 0 कौन कह सार मैं क्यों सार देखी कौन कहते जमा अटेंशन मैं आपको कहती गत थर रैप्ट अटेंशन इंग्लीश कर निमग्न ध्यान तेणुक दुंदुकार पार हो आप शुणुं दुंदुकार पड़ेगा कि आउ सब गाँव में बस कहीं से पड़ा बिकज ही हैड रैप्ट अटेंशन ध्यान परिस्रा यूरिनाल ब्लड फाटी जीव जीवन
जोहर कर साहब टिके कौन कहली ता कहली शुणुचु मत आसे टिके कौन कहली ମୁଁ ରାଗିଥିଲି ଆପଣଙ୍କୁ ମୋ ମାଉସୀ କାହିଁ ଏପଟେ ଆସିଲା ଜଣେ ଭଲ ଶ୍ରୋତା ଭଲ ଛାତ୍ର ଯେମିତି ଶିକ୍ଷକ ଆରେ ସେଇ ଅବିନାଶ କାହିଁ ଆଜି ଆସିନି କି ନା ସେ ସାରଟା ଦେହ ମୋ ସେଇଆ ହେଇଛି ଆଉ ତେଣୁ କ୍ଷମା କରିକି ଭାବିବେ ତେଣୁ ବିଦଗ୍ଧ ଶ୍ରୋତା ଯେଉଁ ବକ୍ତା ସବୁ ଲକ୍ଷ୍ୟ କରିଥାଏ ଦେ ପାରାଗ ଲାଗିଛି ସତୃଷ୍ଣ ନହେଲେ ଅଣିଥିବ ପିଲା ଆପଣ କହୁନାହାନ୍ତି ମୁଁ ଶୁଣିବି ଆକାଉଣ୍ଟରେ କହିଛି ନା ଶ୍ରୋତା ବକ୍ତା ଛାତ୍ର ଶିକ୍ଷକ ଆଖିରା ପୁରା ପାରାଗ ସମାନ୍ତର ସେ ବୋଧ ଟିକେ ଚପ ହେଇଯାଏ ମାନେ ଶୁଣୁଛି ଆପଣ କାନ୍ଦିଲା କହିଛି ମେ ମେ ବସିବ ଟିକେ ତା ମୁହଁ ତା ଆଖି ଅସ୍ତୁ ଭାବରେ ଏବେ କେଉଁଠି ଟପି ଟପି ଧରିଛନ୍ତି ମୋର ଦୋଷଟା ଅଛି ଡିସିକି ମାରି ମାନେ ମୁଁ ଭୁଲି ଯାଇ ସୋ ହଁ କ'ଣ କହୁଥିଲି ବୁନ୍ଦୁକା ପାଣି ଗୋଟେ ମାତ୍ର ସ୍ୱାମୀ ଅଛନ୍ତି ଆଉ ସମସ୍ତେ ତେଣୁ ହଁ ମୀରାବାଇ ଗଲେ ମା ହାତ ଜଣେ ଲକ୍ଷ୍ୟ କରିଥିବେ ଟପିକି ଛାଡ଼ିବେ ମୁଁ ଧରିଲେ ମୋତେ ସାରେ ବା ପ୍ରବଚନ ଭଲ ପାଇବି ତେଣୁ ମୀରାବାଇ କହିଲେ ମୁଁ ମହନ୍ତୁ ଦର୍ଶନ କରେ କିଏ ସେପଟେ କେଉଟ ପୁରୁଷ ଆମେ ନାରୀ ମୁଖ ଦର୍ଶନ କରୁ ନାରୀ ମୁଖ ସେ କହିଲେ ଜଣେ ତ ପୁରୁଷ ସେ ଯାହା କହିଲେ କହିବି ପରମ୍ପରା ପୂର୍ଣ୍ଣତମ ସେ କୃଷ୍ଣ ତେଣୁ ଆଉ କିଏ ପୁରୁଷ କରେ କିନ୍ତୁ କହିଦେଲି ମହା ସେ ମହନ୍ତ ତାକୁ ମସ୍ତକ ନଥାଏ ଧନ୍ୟ ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ସେ ଇଏ ସବୁ ଅଂଶ କଳା କଳାର କଳା 24 କ୍ୟାରେଟ ଆପଣଙ୍କ ସମ୍ବଲପୁର ଭାଷା ବା 23 କ୍ୟାରେଟ 22 କ୍ୟାରେଟ ସୁନା କଥା ଜ୍ଞାନ ନାହିଁ ଭଗବାନ ଶ୍ରୀକୃଷ୍ଣ 64 କଳା ପ୍ରଶ୍ନ ହେଉଛି ଆମ ଜଗନ୍ନାଥଙ୍କର କାଠ ସେ ପରମ ପ୍ରୟତ୍ନ ସେ ହେଉଛନ୍ତି ଦାରୁ ବ୍ରହ୍ମ ବିଶ୍ୱନାଥ ବିଶ୍ୱଚାଳକ ବିଶ୍ୱପାଳକ ପରମ ଭକ୍ତା ପରମ ନିୟନ୍ତା ପରମ କର୍ତ୍ତା ଜଗନ୍ନାଥ କେମିତି ହେଲେ ମୋତେ କହିଥିଲି ନା କହିଲି କେମିତି କୃଷ୍ଣ ଜଗନ୍ନାଥ ନାରଦ ମହାରାଜ ଅନୁଭୂତି ତେଣୁ ସେଇ କହିଲେ ଜଗନ୍ନାଥଙ୍କୁ ଷୋଳ କଳା କହନ୍ତି ମଝିରେ କହିଲେ ବାସୁଦେବ ଘୋଷ ବଲେ ପରିଜର ହାତ যেই গৌর সেই কৃষ্ণ সেই জগন্নাଥ সিদ্ধান্ত ଆପଣ ଭାବାପଣ ସମୟ ପରେ ଚାପିଛନ୍ତି ଆଉ ତାପରେ କଷ୍ଟ ହେଉଛି ଭୁଲିଗଲେ ବକ୍ତା ହେଇଯିବ ତେଣୁ ମୁଁ କ୍ଷମା କରି ମୋ ପିତୃ ଥିଲ ବାପା ଭଳିଆ ତେଣୁ ମୁଁ ଅବଶ୍ୟ ମୋ ବାପା ପାଖାପାଖି ବାପା ଚାଲିଗଲେ ଭିତରେ ସବୁ ପିତୃ ଥିଲ ପାଖାପାଖି ବସ ସବୁ ହ୍ୱାଟେଭର ମେନ୍ কি বলছেন এখানে আমার টপিক জানবে তেমন ভগবান হচ্ছেন সেই যে স্বর ঐশ্বর্য করবে তেমন ভগবান কৃষ্ণ হচ্ছেন ভগবান আর রাম হচ্ছেন ভগবান নৃসিংহ ভগবান তাঁর অংশ অংশর অংশ তেমনি কৃষ্ণ কালে আমি কহা হ্যাঁ টপিক লা কি ভাগবত আমি কাহিকি শুণবা ভাগবত উপকারিতা ওয়েস্ট অফ টাইম কাহিকি কলেজ সসপেন্ড হচ্ছে এই ছুটিরে আমি ক্লাস করুছু আমি ক্লাস করছু হোয়াট ইজ দ ইউটিলিটি তেমন আমি কইলে বন্ধুকারী মুক্ত হলা আউ খট্টাঙ্গ মহারাজ দেবাসুর যুদ্ধ আমার টপিক আমি চালছি ভগবান কিয়ে বা ভাগবত ভগবান মানে ভগবান কথা ভাগবত তে ভাগবত আমি কাহিনী শুনিয়া ভাগবতের উপকারিতা ভাগবত উপকারিতা আমি দুর্ধুতারী গোপাল কথা শুনেছিলে তারপরে খট্টাঙ্গ মহারাজ কথা কହୁছি মু খট্টাঙ্গ মহারাজ মানে সে দেবাসুর যুদ্ধ হল দেবতা অসুর যেমন ভাই ভাই সকল জীবন সারা আমার যেমন ইন্ডিয়া পাকিস্তান জীবন সারা বিবাদ সেমতি সে কোণ দেবাসুর যুদ্ধ হল দেবতা মানে আমন্ত্রণ করলে খট্টাঙ্গ মহারাজ খট্টাঙ্গ মহারাজ তাকে পরাস্ত করে তাকে যুদ্ধে সাহায্য করে সাফল্য অর্জন করে তাকে সে গিফট দেওয়া চায় ଆପଣ কি বড় করে দেবে যে কিন্তু মোর পেটনে আমিষ হয়ে যাচ্ছে তার মত পছন্দ আমি প্রশ্ন দেব আমি শুনিবা জনে কহিলে সাধু সাধু জনে আমি সাধু কহিলে তোমার আয়ুষ আর 7 দিন আছে হ্যাঁ মানে কোন করবি না গীতা ভাগবত পুরা ইয়ে পুরা লাগি পড়লে ভুল না করো 7 দিন 9 দিন ହେଲା আগে ମୁଁ ତ ବଞ୍ଚିଛି ସକାଳେ ସ୍ୱପ୍ନ ଦେଖି ଆରେ ମୁଁ ବନିନି ମୁଁ ତ ବଞ୍ଚି ତମେ କ'ଣ ପଚାରି ଏମିତି ଛାଡ଼ି ପଡ଼ିଲି କେତେ ଭାଗବତ ଛାଡ଼ି ସେଇ ଯଦି ଆମେ ଜାଣିବା ଆ ସପ୍ତାହ ବଢ଼ିବା ମୋ ପକେଟରେ ମୃତ୍ୟୁ ଅଛି କିନ୍ତୁ ମୃତ୍ୟୁ ପକେଟରେ ମୃତ୍ୟୁ ହେବୁ ଚେକ୍ ଏଟିଏମ୍ ବାଲାନ୍ସ ସବୁବେଳେ ଆପଣ କେବେ ଚେକ୍ କରିଛନ୍ତି ଏଟିଏମ୍ ବାଲାନ୍ସ କେତେ ଅଛି ବାରମ୍ବାର ପୋତା ନେଇକି ମୁଁ ତାହା କେତେ ଅଛି ନା ଏତିକି ଅଛି ତେଣୁ ଆମେ ଚେକ୍ କରିଛନ୍ତି ଏଟିଏମ୍ ବାଲାନ୍ସ ଅଫ୍ ଲାଇଫ୍ ଷ୍ଟାଇଲ୍ ହାଉ ମଚ୍ ହ୍ୟାଜ୍ ଇଟ୍ କେତେ ଅଛି ଆମର ଏଟିଏମ୍ ବାଲାନ୍ସ ମୃତ୍ୟୁର ପରୱାନା କେତେ ଡାକୁଛି ଭଗବାନ ସାବଧାନ ଜୀବନ ଦିନଟା ଦବ୍ଦ ହୋଇଯାଉଛି ଯେତେବେଳେ ଟପି ଅଗ୍ରାଜ ଜନକ ମହାରାଜ ସମସ୍ତେ କହିଲେ ଇଏ ରାଜଶ୍ରୀ ଇଏ ବିଳାସୀ ସୁନ୍ଦରୀ ସ୍ତ୍ରୀ ଅଛି ଇଏ କ'ଣ ରାଜଶ୍ରୀ ହେଇଛି ଦ୍ୱାଦଶ ମହାଦେବ ଭିତରେ ପୁରା ବିବାଦ କଲେ ସବୁ ହିଂସା କଲେ ଜନକ ମହାରାଜ ସେମାନଙ୍କୁ ଡାକିଲେ ଗୋଟେ
स्पेशल फीस्ट में डाक्टर बुझी गले शुणु कथा जन बाहर सब खाଇବା डिलीशियस फूड पूरा डिलीशियस अच्छा काकर खीरी पूरी आ पूरा बढ़िया तापर हमर पनीर पखाड़ तापर ये आपनकर पनीर सब किंतु हाई सब खाइले दे सुंदर प्रसाद किंतु समस्त बसिला से राजा कहना से होस्ट ये गेस्ट होस्ट माने अति सत्कार गेस्ट अपोजिट होस्ट समस्त को खाଇବା सीट सामने पूरा डाइनिंग प्लेस बढ़िया गोटे तीक्ष्ण परवा चकचके झुलुଛି गोटे तीक्ष्ण परवा सरू सुतारे चकचके झुलुଛି एमि झुलुଛି खाऊ ये कौन माने घटी तो मिष्टी भी है ये खाऊँ केत खसब कौन केमी खाइबे आउ क्या हाँ दियो पानी पी देगी चल सब खाइले आगे सब है जे आज्ञा कौन कहूना कौन त्रुटि है तुझे कहूना आज्ञा क्षमा करूँ सब है खाद्य किसी त्रुटि है कि या बाकी तो मिष्टी भी है ये जो सामने गोटे तीक्ष्ण करवा चकचके झुकला कारण सही तो मैं शांति खाइबे से रखी रखिए तो खाऊ से मु संसार भितर माया भितर आप देखते सुंदरी स्त्री मो सन्तान अच्छा भितर मो बुढ़ी रही भी ब्रह्म दर्शन तीक्ष्ण करवा आदर्श से मोर लक्ष्य अच्छे भय नथे भक्ति आस मोर भय भगवान ब्रह्म दर्शन भगवान भगवत दर्शन को तीक्ष्ण करवा मो सामने सब झुलुଛି पाखे तेणु ओम अग्नय स्वाहा यानी महर्षि सुखदेव गोस्वामी गुरु किए राजर्षि जनक सुखदेव गोस्वामी गुरु से कथा नहीं भल जे सब भल कि गुरु तो भाई तू साहस कर नो वन हैज डेयरनेस कहीं ता कह गुरु तो गुरु ना सब बोली कहले मोर गुरु का किए पोजिट हुई माय रिपीटिंग गुरु किए ही पाइबो ना जनक ये जनक महाराज गला जनक महाराज कहते जानवर पर स्त्री सुंदर स्त्री को से ओम अग्नये स्वाहा ओम अग्नये स्वाहा माय गॉड कॉन्ट्रैक्ट टिपिकल कॉन्ट्रैक्ट अरे के विषय व्यासन भी है आया ना सुतले बस आपको ओम अग्नये स्वाहा कि ये कौन हमना जानवर स्त्री बसी जदी अग्नये स्वाहा को जदी टिपिकल कॉन्ट्रैक्ट माने बुझे दछि विरोधात्मक आपण यूजर पिला आपण फेयर देला खराब आपण स्वामी को फेयर बंद न कर मुख सोई आपण गोटे मेस रे पिला से घर ओए परिष्कार नाकटी ये घर जहाज को खेद जन फैन देने खराब जन फैन न देने खराब आउ जने वस्तुवादी स्वामी कहू भक्ति हरे कृष्ण स्त्री कहू पार्टी ना फिलिंग ना हरे कृष्ण बोली कर मो बापा छाड़ दो तो रजनी घर दैट इज कॉल्ड कॉन्ट्रैक्ट विरोधात्मक उल्टा माने उल्टा तेणु कौ कथा कहूली हाँ तेणु ये उल्टा कथा खाया देखे ब्रह्म दर्शन ना ब्रह्म दर्शन बाहर जाए तेणु से कहले गुरु किए ना जनक महाराज स्त्री बसी अग्नय स्वाहा तेणु स्त्री की बसी देखा जमी मंदिर गात्र नग्न हुए तो हाउ फार योर परफेक्ट हाउ फार योर हेडस्ट्रॉन्ग आपण भगवान पारे मन अच्छी ना नग्न मूर्ति पारे मन अच्छी तेणु हाउ फार योर स्ट्रॉन्ग मोराल स्ट्रॉन्ग आपण केते दिन मानसिक स्ट्रॉन्ग आपण से नग्न चित्र को देखुଛନ୍ତି ना भगवान जगन्नाथ मंदिर में नग्न कहीं मंदिर गात्र नग्न आकार उत्तर भक्त परीक्षा देवे केते दूर अच्छी मो पाखे मनटा रोचे ना मिठू अच्छी पद्मपत्र दिए पद्मपत्र नीर लगे कि लगे से मैडम टपिक अलग चलुची तेणु कथा होती सी हूँ जनगण तेणु द्वादश महादेव जहाँ करी हाँ टपिक मुझे मत साहय कर टपिक आसली द्वादश महादेव जहाँ करी तेज महादेव क्या कहला ना कृष्णस्तु भगवान तेज रसमती मोर तो प्रिय राम राम मो राम को मो कान्हा को भल मो रामा को माखन खाए मो जगन्नाथ को भल पाए मो नृसिंह को भल पाए दुर्गा काली चंडी चामुंडा भैरवी एम सब वैष्णव सम्मान जड़े स्त्री ता स्वामी प्रति ऐकांत ता स्वामी सहित स्पेशल सम्मान प्रणाम कर स्वामी प्रति जहाँ आउ अन्य पुरुष मान सम्मान असम्मान काम कर वैष्णव पक्षरे भक्तरे निष्ठे बेचना असम्मान देखा समस्त सम्मान ताहा प्रति आक्षेप कर ताहा प्रति हिंसा कर तत्व उठी तत्व कथा बहुत अच्छी देवता कौन कहे पछड़ जाइए तेरे से कहले ये चाह कृष्ण भगवान ये कृष्ण केतले आसिले कहीं आसिले कृष्ण कहीं भगवान आसन केतले आस हाँ प्रश्न आम जानले भगवान किए
तो मन के माँ मान पुरस्कार देवे बेसी माँ मान उत्साह देवे मन के भगवान किए ना षड ऐश्वर्य कौन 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 सांगर बल ना धन कौन सम्मान कौन पुण्य हम जीवन धरम धन बल आ सौंदर्य त्याग आ कौन ज्ञान आ गोटे कौन रही त्याग ज्ञान बल धन त्याग ज्ञान सौंदर्य आजस षड ऐश्वर्य खंड जे से तेरे द्वितीय कथा भगवान भगवान क्या मानवा सब भगवान सिद्धांत डेफिनेशन देदेले किंतु किए भगवान से किए कहूँ ना कृष्ण से भगवान एत चांस कला पुरुष कृष्ण से ये सब पुरुष आउ सब अंश अंशर अंश 24 क्या 64 कला भगवान कृष्ण तेरे कृष्ण भगवान भगवान कृष्ण राम केत आस प्रश्न अच्छी भगवान केत आस कहीं आस भगवान से केत कहले चतुर्थ अध्याय ज्ञान देव सप्तम अष्टम यदा जानते श्लोक यदा यदा जटा को यदा यदा हि धर्मस्य ग्लानिर्भवति भारत अभ्युत्थानम अधर्मस्य स्टूडेंट मान थे व्याकरण धर्म यदा यदा हि धर्मस्य ग्लानिर्भवति भारत अभ्युत्थानम अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय संभवामि युगे युगे यदा यदा धर्मस्य ଯେଉଁଠାରେ ଧର୍ମस्य ଗ୍ଲାନି ଭବତି ଗ୍ଲାନି ହୁଏ ପତନ ହୁଏ ଲୋପ ହୁଏ ହ୍ରାସ ହୁଏ ଧର୍ମ ଉପରେ ଆଧିକ୍ୟ ଦେଖାନ୍ତି ଦୁଷ୍ଟ ନାସ୍ତିକ ପାଷାଣ୍ଡ ଜବନ ମାନେ ଅତ୍ୟାଚାର କରନ୍ତି यदा यदा धर्मस्य ग्लानि भवति भारत भारत माने भारत कहनी भारत माने कहे जो अर्जुन ए भारत वर्षज तुम्हें जो धर्म ग्लानि घटे आ अधर्म यथा यदा धर्मस्य ग्लानि भवति भारत अभ्युत्थान अभ्युत्थान मुंड टेके उत्थान हुए बढ़ी चले अभ्युत्थान अधर्म अभ्युत्थान अधर्म अभ्युत्थान हुए अधर्मर मुंड टेके अधर्म बढ़ी चले परित्राण साधना साधु मान को परित्राण करने अर्थात रक्षा करने आह्लाद देवाई प्रेम देवाई साधु संत मान को परित्राण साधना विनाशाय चतुर्थ व्यक्ति बिना निमित्त चतुर्थ विनाशाय अर्थात विनाश करने विनाश दुष्कृत मान जबन मान नास्तिक मान दुराचार मान कंस चाणुर मुष्टिक रावण ये मारिया परित्राण साधना विनाशादि दुष्कृतम परित्राण साधना विनाशादि दुष्कृतम धर्म संस्थापना संभवामि अर्थात संभव हुए आविर्भूत हुए जन्म हुए नहीं जुगे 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 जन्म केवे बिना कच्छप बराह नृसिंह वामन परशुराम अवतार जुगे जुगे अवतार पुणी कौन भाई ना वृंदावन जाता विशेष कर गोपीमान जाता मोर प्रेम गोपाल मान को रक्षा कर गोरक्षा कर वृंदावन लीला करके आस भगवान केबे आइले एकविंशे विंशति मिनि दृष्णिषु प्राप्त जन्मनि रामकृष्ण विधिभो भगवान हरम एकविंशे 22 अवतार भागवत रे जय जय 10 अवतार 22 अवतार जेहेतु 19 कोड़े 20 अवतार एकविंशे 19 अर्थात 19 अवतार 20 अवतार वृष्णि वंशरे एकविंशे विंशति में वृष्णिषु प्राप्त जन्मनि रामकृष्ण विधिभुव रामकृष्ण विद्या कृष्णा कृष्ण इति कृष्णा विधि माने बन कृष्णा ओइटा बन रामकृष्ण विधिभुव भगवान हरत वो भगवान आसले के कृष्णा बना एकविंश विंश अवतारे कृष्ण से एकविंश विंशति में वृष्णि प्राप्त जन्मनि रामकृष्ण विधिभुव भगवान हरत तेबे भगवान केतला कहली पुणी भगवान केतला सप्तम अष्टम शब्द आप ना देखिए भागवतर ना गीतार चतुर्थ अध्याय पुणी ये भागवत एकविंश 19 20 अवतार पुणी आपण मजा कथा तेरे भगवान 19 20 अवतार
ରାମ ନା କୃଷ୍ଣ ଆଉ ବଳରାମ ମତରେ ବଳରାମ ହେଉଛି ଶେଷନାଗ ଶଙ୍କର୍ଷଣ ଆଗେ ପଠେଇଲେ କେମିତି ଆଇଲେ ଆମେ ସବୁ ଆମର ପ୍ରସଙ୍ଗକୁ ଜାଣିଛୁ ଆମେ ଗୋଟେ କଣିଆ କରିଦେଇଛୁ ଯେମିତି ଆମେ କାମ କରୁ ତେବେ ସେଠି କ'ଣ ହେଲା ଆହୁରି ମଜା କଥା ଆପଣଙ୍କର ପୁଣି ଆଇଲେ ପୁଣି କଳିକି ଅବତାର ଆସିବେ କେବେ ଆସିବେ ଇଏ ହେଉଛି ଏକବିଂଶ ଅଥା ସୌଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟସୁ ରାଜସୁ ଜନିତା ବିଷ୍ଣୁ ଦଶୋ ନାମ୍ନା କଟି ଜଗৎପତି ଅଥା ସୌଯୁଗ ସନ୍ଧ୍ୟାୟଂ ଯୁଗ ସନ୍ଧ୍ୟାୟଂ ଅଥା ଅସୌ ଯୁଗର ସନ୍ଧ୍ୟାରେ ଅର୍ଥାତ୍ ଯୁଗ ତ ସରି ଆସିବ ଅଥା ଯୁଗ ସନ୍ଧ୍ୟା ଦସ୍ୟୁ ପ୍ରାୟସୁ ଦସ୍ୟୁ ଭଳିଆ ରାଜାମାନେ ରାଜସ୍ୱ ହେଲା ରାଜସ୍ୱ ସପ୍ତମୀ ଏକ ବଚନ ଗୋବଚନ ଦସ୍ୟୁ ପ୍ରାୟସୁ ରାଜସ୍ୱ ରାଜାମାନେ ଦସ୍ୟୁ ବୃତ୍ତି କରିବେ ହଣା କଟା ରାଜା ରକ୍ଷକ ହେଇକି ଭକ୍ଷ ସାଜିବେ ଦସ୍ୟୁ ସେହି ସମୟରେ କ'ଣ ହବ ଅଥା ଯୁଗ ସନ୍ଧ୍ୟା ଦସ୍ୟୁ ପ୍ରାୟସୁ ରାଜସ୍ୱ ଜନିତା ବିଷ୍ଣୁ ଦୋଷସୁ ବିଷ୍ଣୁ ଦାସ ଆମ ପିତାଙ୍କ ଔରସରୁ ସମ୍ବଲ ଗ୍ରାମରେ ଜନ୍ମଗ୍ରହଣ କରିବେ କଳ୍କି ଅବତାର 4,32,000 ମାତ୍ର କିଛି ଆଇଛି ତେଣୁ କଳ୍କି ଆସୁଛି ସାମନା କଳ୍କି ଆସୁଛି ନାଟକ ଅଛି ଆମ ଧର୍ମପତ୍ନୀ କହିଲେ ଆପଣଙ୍କ ସମ୍ବଲପୁର ଖୁସି ହେବେ ମୋ ଧର୍ମପତ୍ନୀ କହିଲେ ସେଇ ପଶ୍ଚିମ ଓଡ଼ିଶାରେ ସମ୍ବଲ ଗ୍ରାମଟା ଏଇ ପଶ୍ଚିମ ଓଡ଼ିଶାରେ ଗ୍ରାମ ମୁଁ ଜାଣିନି ଯାହା ପଚାରିଲେ ମୁଁ ସମ୍ବଲ ଗ୍ରାମ ଅଛି ସମ୍ବଳ ଗ୍ରାମ ଏଠି ନୁହେଁ ସମ୍ବଲପୁର ନୁହେଁ ପଶ୍ଚିମ ଓଡ଼ିଶାରେ ସମ୍ବଳ ଆଉ ଗନ୍ଧମାର୍ଦ୍ଦନ ଏଇଠି କୋଉଠି ଅଛି ନାଇଁ ହନୁମାନ ଆଣିଛନ୍ତି ଗନ୍ଧମାର୍ଦ୍ଦନ ଆମେ ପଛ ଛାଡ଼ ଆମର ଇଏ ଯେଉଁ ନରସିଂହନାଥ ହଁ ତେବେ ଆଉ ଗୋଟେ ଛାଡ଼ିଦେଇଗଲେ ଭାଗବତର ଉପକାରିତା କୋଉଠି ଛାଡ଼ିବାନି ଭାଗବତ ପ୍ରତି ଆମର ପୁରା ଆସକ୍ତି ଆସିଲା ପ୍ରେମ ଆସିଛି ନା ଆମେ ସପୋର୍ଟ କରୁଛୁ ନିଜର ବୋଲି ତେବେ ଭାଗବତ ଯେଉଁ କହୁଥିଲି ତାପରେ 2ଟା ଶ୍ଲୋକ ଛାଡ଼ି ଦେଇଗଲି ଦ୍ୱିତୀୟ ସ୍କନ୍ଦ କହିଥିଲି ଷଷ୍ଠ ସ୍କନ୍ଦ କହିଥିଲି ନବମ ସ୍କନ୍ଦ କହିଥିଲି ଅମ୍ବରୀଶ ମହାରାଜ ଆପଣ କହିଥିଲେ ମୁଁ ଆଜି କହିବି ଅମ୍ବରୀଶ ଉପାଖ୍ୟାନ କହିବି ଅମ୍ବରୀଶ ମହାରାଜ ନବମ ସ୍କନ୍ଦ କହିଦେବି ଅମ୍ବରୀଶ ମହାରାଜ କେମିତି ପ୍ରତ୍ୟେକ ଅଙ୍ଗକୁ ସେବା କରୁଥିଲେ ରେକର୍ଡ ଶୁଣିବୁ ଅମ୍ବରୀଶ ମହାରାଜ ପ୍ରତ୍ୟେକ ଅଙ୍ଗକୁ ଭଗବାନ ସେବା କରୁଥିଲେ ନବମ ସ୍କନ୍ଦ ତେବେ ସେ ଅମ୍ବରୀଶ ମହାରାଜ କଥା କହି ଦୁର୍ବାସା କହିଦେଇ ପଳେଇବା ବ୍ୟସ୍ତ ହୁଅନ୍ତୁ ଶୁଣୁ ଯେତିକି ଯିବ ଯିବା ଆମେ ଯାଇ ଦୁଆର ପହଞ୍ଚିବା ଠିକ୍ କୃଷ୍ଣ ଜନ୍ମ ପାଖରେ ପହଞ୍ଚିବା ତାପରେ 8ଥର କୃଷ୍ଣ ଜନ୍ମ କରିବା ଆଉ ଗୋଟେ କଥା ଆପଣ 21 ଅବତାର କହିଲେ ନା 22 ଅବତାର ଭାଗବତ 24 ଅବତାର ଆଉ ଆମର ଜୟଦେବ 10 ଅବତାର ଆଉ ଆମର ଯେଉଁ ଇଏ ଅଛି କ'ଣ କି ସେଟା ଇଏ ଅଛି ଭାଗବତ ଜୟଦେବ ଆଉ ଜଣେ ଅଛି ଆଉ କୋଟି ଅଛି 32 ଅବତାର ହଁ ଅମ୍ବରୀଶ ମହାରାଜ କଥା କହୁଥିଲେ କାହାଣୀଟା ଭଲ ମଜା କାଢ଼ିବ ଅମ୍ବରୀଶ ମହାରାଜ ଆସିଥିଲେ ଅତିଥି ହେଇଥିଲେ ତାଙ୍କର କିଏ ଦୁର୍ବାସା ପରମ ଯୋଗୀ ଯେଉଁମାନେ ଯେମିତି ଏରୋପ୍ଲେନ୍ ଯେମିତି ବାୟୁରେ ବା ବିଭିନ୍ନ ଲୋକରୁ ଯେ ଗତି କରିପାରନ୍ତି ତା ଭିତରେ ସିଦ୍ଧ ହେଉଛନ୍ତି ନାରଦ ମହାରାଜ ଆଉ ଦୁର୍ବାସା କିନ୍ତୁ ନାରଦ ଦୁର୍ବାସା କହିବାକୁ କ୍ଷମା କରିବି ସେ ବହୁତ କହୁଛି ଯୋଗୀ କିନ୍ତୁ ଦୁର୍ବାସାର ଅତିଥି ହେଲେ ଅମ୍ବରୀଶ ମହାରାଜ ସେତେବେଳେ କେଉଁ ଦିନ ଅତିଥି ହେଲେ ନା ଦ୍ୱାଦଶୀ ଆପଣ ଏକାଦଶୀର ପରଦିନ ଗୋଟେ ଦ୍ୱାଦଶୀ ପାରଣ ବୈଷ୍ଣବ ଭାଷାଟା ଅଲଗା ପୁରୀରେ ଦ୍ୱିତୀୟ ମହାପାତ୍ର ଦଳିତ ମହାପାତ୍ର ମୁଦିରଥ ମହାପାତ୍ର ଜଗନ୍ନାଥଙ୍କ ଅଲଗା କିଛି ନାହିଁ ଆମର ବୈଷ୍ଣବ ଶାସ୍ତ୍ରରେ ଅଛି ପାରଣା ଅମାନିଆ ଆମର ପରିବା ତରକାରୀ କାଟୁ ଦିଅନ୍ତି ଜଣେ ସାଧୁ ଆସି କହିଲେ ତୁ ଏତେ ପରିବା କାଟିବୁ ସେ ରାଗି ଫୋପାଡ଼ି କାଟିବା ପାଇଁ କରୁ ପରିବା ଅମରିଆ କରୁ ଆମେ ଜାଣି ମନା କରୁ କାଟିବା କରୁ ତେଣୁ ବାରଟା ଉଠାଏ ଏକାଦଶୀ ପରଦିନ ଆମର 6ଟା 32 9ଟା 13 ପୁରୁଷ ଉଠୁଛୁ ସେଇଦିନ ପାରଣା ଦ୍ୱାଦଶୀ ଅମ୍ବରୀଶ ମହାରାଜଙ୍କର ଅତିଥି ହେଉଛନ୍ତି ଦୁର୍ବାସା ସ୍ନାନ କରିବାକୁ ଠିକା ଠିକ୍ କହିଛି କ୍ଷମା କରିବେ ଦୁର୍ବାସା ରାଇଲେ ସ୍ନାନ କରିବାକୁ ସ୍ନାନ ଆସୁନାହାନ୍ତି ଅମ୍ବରୀଶ ମହାରାଜ ବେତର ପଳେଇବେ ବାଇକ୍ ଫାଷ୍ଟ କାଟିବେ ଯାକି ଗଲେ ବି ୱାଇଲମେଣ୍ଟ କଣ୍ଡିସନ୍ ଠିକ୍ କଥା ବି ଏଣେ ଅତିଥିର ଅପମାନ ହେବ ନା ଶୁଣିବେ ଅତିଥିର ଅପମାନ ହେବ ଯଦି ମୁଁ ଖାଇଦେଲି ପ୍ରସାଦ ପାଇଦେଲି ଯଦି ନ ପାଇଲି ତାହେଲେ ମୋ ପାରଣା ବେଳେ ବଢ଼ିଯିବ ମୋର ବ୍ରତ ଖଣ୍ଡନ ହେବ କ'ଣ କରିବି ଦୋଷ ଗ୍ରାସଟା ପଡ଼ିଗଲି ସେଠି ପାଖରେ ତାଙ୍କର ସବୁ ରାଜାଙ୍କର କୂଳପୁରୋହିତ କଥା ରାଜପୁରୋହିତ ତାଙ୍କୁ ପଚାରିଲେ କ'ଣ କରିବ ଗୋଟେ ସିଦ୍ଧାନ୍ତ
আর দুর্বাসা মহাক্রোধী খালি সাধু নিয়ে ବହୁତ ପରମ ପ୍ରତାପୀ ସାଧୁ ଭାରି ପରାକ୍ରମୀ ସିଦ୍ଧ ଆଉ ଭାରି କୌତୁକ ସେ ବି କଣ୍ଟାକ୍ଟ କରେ ଏମିତି ବହୁତ ଜାଗା ଅଛି ତ କ'ଣ କରିବେ କହିଲେ ଗୋଟେ କାମ କର ତମେ ଜଳ ବନ ଜଳଟା ପାନା ହବ କାହିଁକିନା ତମେ ନିର୍ଜଳା କରିଥିଲ ନା ନିର୍ଜଳା କରିଥିଲେ ଜଳ ଆଗ ପାଇବ ଯେ ଫଳାହାର କରିଥିବ ନିର୍ମାଣ ପାଇବ ତେଣୁ ତମେ ଜଳ ଗ୍ରହଣ କରିବ ନା ହବ ପାନା ନା ହବ ତମେ ଖାଦ୍ୟ ଖାଇବ ସାଧୁ ଛାଡ଼ିବ ନା ତମ ବ୍ରତ ଖଣ୍ଡ ହବ ତମେ ଜଳ ଗ୍ରହଣ କରିବ ଆପଣ ବନିବ ଆଉ ଏମିତି ପରିସ୍ଥିତି ହବ ଅକାଳ ନିମନ ଆସିବ ଇଏ ଜଳ ଗ୍ରହଣ ସାଧୁ ଜାଣିବ ମୁଁ ଜାଣିନାହୁଁ ମୁଁ ଦୁର୍ବାସା ମହାଯୋଗୀ ମହାପ୍ରଦ ସେଇଠି କ'ଣ କଲେ ଗୋଟେ କେଶ କରିକି ଅମ୍ବରୀଶ ମହାରାଜ ସେ କେଶଟା ଗୋଟେ ଅସୁର ହେଇକି ଗୋଡ଼େଇ ମୋର ଚାହିଁଥିଲେ ସେ ଗୋଡ଼େଇ କିନ୍ତୁ ସିଏ ତ ଗଲେ ଭଗବାନ ସହିତ ଆପଣ ଦେଖିବେ ଆପଣ ଯଦି କନସିୟସ୍ ହୁଏ ଭଗବାନ ସେଠି କନସିୟସ୍ ଭାବ ଆପଣ ନିଜ କଥା ଚିନ୍ତା କରିବେ ଭଗବାନ ଜାଣିଗଲେ ଭଗବାନ କଲେ ସୁଦର୍ଶନ ଚକ୍ର ପଠେଇଲେ ବାବା ତାକୁ ଗେଟ୍ ପାନେ ସୁଦର୍ଶନ ଚକ୍ର ଦୁର୍ବାସା ପଛରେ ବୁଲିବେ ଦୁର୍ବାସା ତଳ ଅତଳ ମହାତଳ ତଳାତଳ ଯେମିତି ବୁଲୁଛନ୍ତି କଥା ବୁଲୁଛି ବ୍ରହ୍ମା ପାଖରେ ଶିବ ପାଖରେ କାଠ ଦିଆ ହୁଏ ଯେମିତି ଆମର ହେଇଥିଲା ଯେଉଁ ଭସ୍ମାସୁର ସେ କହିଲେ ମୁଁ ରଖିପାରିବି ବାବା ଏ ସୁଦର୍ଶନ ଚକ୍ର ଆମେ ଭଗବାନ ସୁଦର୍ଶନ ଚକ୍ର ମୁଁ ବାବା ବ୍ରହ୍ମା କହିଲେ ଶିବ କହିଲେ ଶିବ କହିଲେ କହିଲେ ବିଷ୍ଣୁ କହିଲେ ସେ ଯାହା ଚକ୍ର ସେ କହିଲେ ନା ମୁଁ ସେ ଯାହା ଯିଏ ବୋଲୁ ତାକୁ ସେ କହିଲେ ଯିଏ ମୁଁ ଯାହା ପାଇଁ ମୁଁ ତାକୁ ମାନେ ପାନେ ଯେମିତି ଦେବି କିନ୍ତୁ ସେତେବେଳେ କ'ଣ ହେଇଛି ଅମ୍ବରୀଶ ମହାରାଜ ଗୋଟେ ଗୋଡ଼ରେ ଠିଆ ହେଇଥିଲେ ବର୍ଷେ ଗଲା ଆମର କଳିଯୁଗରେ ଚରିତ ଶୁଣିଲା ଆମ ବୁଝିଲା ବୁଝେଇଥିଲେ ପଦରା ମାନେ ଆମର ପ୍ରବଚନ ମାନିଆ କଳିଯୁଗରେ ଚରିତ ଶୁଣିଲା ଯିବ ଆଚମିତ ହରିଭକ୍ତ ଜନ ମାନେ ଶୁଣି ପ୍ରତ୍ୟୟ ଯିବେ ମାନେ ମନେ ଯିବେ ମା ଆସନ୍ତୁ ଆମର ମାସି ଜାଣିଛ ତାପରେ ମୋର କନେକ୍ସନ୍ ଅଛି ମମତାର କନେକ୍ସନ୍ ଭଗବତ ପ୍ରେମ ତେଣୁ କଳିଯୁଗରେ ଗୋଟେ ବର୍ଷ ଠିଆ ହେଲେ ଗୋଟେ ଗୋଡ଼ରେ ହୁଏ ସତ୍ୟ ତ୍ରେତା ଦ୍ୱାପର କଳି ତେଣୁ ଆମେ ଆମ ଦିଗରେ ସାଧୁମାନେ କରୁଛନ୍ତି ବ୍ଲେଡ୍ କାଢ଼ି ବାଣ ବାଣକି ସେ ଭଗବାନ ପର ଯେଉଁ ମେଜିସିଆନ୍ କହୁଥିଲେ ଭଗବାନ ମେଜିସିଆନ୍ ଯେଉଁ ଆଙ୍ଗୁଳି ଘରେ ସେ ଯେଉଁ ଭଗବାନ ଆଙ୍ଗୁଳି ମଦନ ମୋହନ ଆଙ୍ଗୁଳି ଘରେ କହିଥିଲେ ଆପଣ ଅଛି ବୋଲି ପାଉଥିଲେ ସୋ ସେଠି କହିଲେ ଠିଆ ହେଇଛନ୍ତି ଇଏ ଆଙ୍କୁ ଅମ୍ବରୀଶ ମହାରାଜ କ୍ଷମା ଦୁର୍ବାସା ବହୁତ ଦୁଃଖ ଲାଗିବ କାନ୍ଦବାନ ଆପଣ ବାପ ଯାଇ ପୁଅ କ୍ଷମା ନା ପୁଅ ହଁ ବାପ ପୁଅ କ୍ଷମା ବାପାରେ କ'ଣ ଭୁଲ ହେଇଛି ପୁଅ ଭକ୍ତ ହେଇଥିବ ଯେମିତି ଆମର ପ୍ରହ୍ଲାଦ ମହାରାଜ କ୍ଷମା ମାରି କ୍ଷମା କାହିଁ ଭଗବାନ ତ ଆସିକି ଚିଡ଼ି ଦେଲେ ତଥାପି ସେ କହିଲେ ବାବା କ'ଣ ମାଗୁଥିଲେ ମୋର ମାର ନା ପ୍ରଭୁ ମୋର କ'ଣ ନା ତମକୁ ମାଗିଲା କ'ଣ ମାଗିଲେ ମୋର ତଥାପି ମା କିଛି ମାଗ ମୋ ଘର ମାଆ ସାଟିସ୍ଫାକ୍ସନ୍ ମୋ ସନ୍ତୁଷ୍ଟ ହଉ ଯଦି କହୁଛନ୍ତି ମୋ ବାପାକୁ ଉଦ୍ଧାର କର ଭାଇଆ ତ ବାପା ତ ଉଦ୍ଧାର ହେଇସାରିଲେଣି ଯାହା ଗୁହେ ବୈଷ୍ଣବ ତାର 23 କିଲୋ 21 କିଲୋ ଉଦ୍ଧାର ହେବ ବାପା ଉଦ୍ଧାର କରିବୁ କ'ଣ ତ ବୈଷ୍ଣବ ହେଉଛି ମାନେ ଉଦ୍ଧାର ହେଇସାରିଲେ ହଁ ଟପିକ୍ ଆମେ ଗଲା ତେଣୁ ଇଏ ଆଜି କ୍ଷମା ମାଗିଲେ ଅମ୍ବରୀଶ ମୋତେ କ୍ଷମା ଅମ୍ବରୀଶ କାନ୍ଦି କରି ପ୍ରଭୁ କ'ଣ କହୁଥିଲା ଏଇଟା ବହୁତ ମଜା ଜିନିଷ ଏ ସିନ୍ଟା ବହୁତ ଭଲ ଲାଗିଲା ସେ ବିଷୟରେ ନାଟକ ଦେଖା ଯାଉଛି ସେଇଠୁ ସେ କହିଲା ତେଣୁ ଦୁର୍ବାସା କ୍ଷମା କରି ମୋର ଭୁଲ ହେଇଛି ଆପଣ ଭୁଲ ସେ କେତେ କଥା ସେ ଦୁର୍ବାସା ଆଉ ଜାଗାରେ ହଇରାଣ କହିଦେଉଛି ଯଦି କହିଦେଉଛି ଇଏ ବଦମାସ କହିବା କଥା ହଁ କହିବି ରାଗି ଦୁର୍ଜନ ସବୁବେଳେ ପାଣ୍ଡବମାନଙ୍କ କଷ୍ଟ ଦେବା ପାଇଁ ଦେଖିଲା ସବୁ ହେଇ ଅଜ୍ଞାନ ବନବାସ ପୁଣି ଅନ୍ୟ ଜାଗା ଅଛନ୍ତି କିନ୍ତୁ ଦ୍ରୌପଦୀ ଖାଇସାରିଲା ପରେ ଅକ୍ଷପାତ୍ର ଶୂନ୍ୟ ହେଇଗଲା ଦ୍ରୌପଦୀ ପ୍ରସାଦ ପାଇଲା ପରେ ଚାଲିଲା ପରେ କ'ଣ କଲା ଆପଣ ଜାଣିଛନ୍ତି ତେଣୁ ଜାଣିଛନ୍ତି ଭଗବାନଙ୍କର ସଂଜ୍ଞା ମୋ ଅଧମ ଭଗବାନ ସଂଜ୍ଞା ଠିକ ଅଛି ଯାହା କଥା ଯେତେ ଶୁଣିଲେ ବି ଭଲ ଲାଗେ ସେଠି ଭଗବାନ ମୋର ସଂଜ୍ଞା ଯେତେ ମତ ଦେବା କିନ୍ତୁ ଭୁଲ ଯାହା କଥା ଯେତେ ଶୁଣିଲେ ଆମେ କହୁଛୁ ମମି ଆମେ ଟାୟାର୍ଡ କରି ସେଇ ତରକାରୀ ଟିକେ ଡାଲମା କରିଦେବ ଟିକେ ପନିର ପକୋଡ଼ା ଟିକେ କର ସେଇ ଡାଲମା ଆମେ ପୁଅ ସବୁବେଳେ ନାଟ କରୁ ସବୁବେଳେ ସେଇ ତରକାରୀ ତେଣୁ ଭଗବାନ ଯାହା କଥା ଯେତେ ଶୁଣିଲେ ପଇସା ଜାଣିଛନ୍ତି ତେଣୁ ଆମେ ଯେତେ ଶୁଣିଲେ କ'ଣ ତେଣୁ କ'ଣ କଲେ ହଁ ସେଠି କ'ଣ କଲେ ଦୁର୍ଜନ ପଠେଇ ଦେଲା କାହାକୁ ଦୁର୍ବାସାକୁ ତମେ 10,000 ସାଧୁ ନେଇ ଦୁର୍ଜନ ନା ଯୁଧିଷ୍ଠିର ମହାସାଧୁ ନାଟ କରି ପଠେଇଲା ତମେ ତାଙ୍କୁ ଯା ଅତିଥି କିନ୍ତୁ ଜାଣିଛି ଅକ୍ଷପାତ୍ର ସରିଯିବନି ମଧ୍ୟାହ୍ନରେ ଏତେ ସମୟରେ ଅକ୍ଷପାତ୍ର ସରିଯାଏ ଦ୍ରୌପଦୀ ଲାଷ୍ଟ ଖାଆନ୍ତି ଆଉ ଯେତେ ଚାହୁଁଛି କାମ କରିବ ସେ ଯେତେ ଅକ୍ଷପାତ୍ର ଚାହିଁଲେ ଦ୍ରୌପଦୀ ଖାଇଦେଲା ପରେ ସରିବ ଇଏ ପହଞ୍ଚିଲେ ଦ୍ରୌପଦୀର ଯୁଧିଷ୍ଠିର କହିଲେ ଦ୍ରୌପଦୀ କ'ଣ ଘଟଣା କେତେବେଳେ ହେଲାଣି ତମେ ଖାଇସାରିଲଣି କ'ଣ ଖାଇସାରିଲଣି ଆଉ କିଛି ନାହିଁ ନା କିଛି ନାହିଁ କ'ଣ କରିବା ଆଉ ପଠେଇ ଯା ସ୍ନାନ କରି ଆସିବ
କରିବା परम ब्रह्म परम धाम पवित्रम परमं पुरुषं शाश्वतं विक्रम आदिदेवं नमः पंकजनाभाय नमः पंकजमालिने नमः पंकजनेत्राय नमस्ते पंकजाय। जेमिति द्रौपदी जेमिति उत्तरा बहुत प्रार्थना करते ये प्रार्थना करते तमी सारा कृष्ण कृष्ण आश्रय द्रौपदी से तो नाट्यकार देह भरना रास्ता छूट जी नाटक जी मेजिक जी नाच जी चोरी जी प्रेम सब से भगवान कारण भगवान हस आम भगवान ये प्रेमटा काम आमर प्रेम आम नाच आम गीत आम मेजिक सब से भगवान से महामेजिशिया नाटक द्रौपदी बहुत मोकला लोक खाए अरे मुझे परीक्षा कौन माया घर माया बढ़िया गप आस द्रौपदी आज बढ़िया मजा मजा आगू अच्छे सबुदिन आस देखो सत माँ आस सब मतलब खाया तो भोक अरे प्रभु तो कादू से अरे दियो किसी ना नाटक माध्यम साल कर तो देखा देखा बातरा देखा बोले एम सब धोई सारी अरे देखा देखिए साग टे पत्र पुष्प फलवतय जो में भक्त्या प्रयच्छति भक्ति प्रभुत बहुत वस्नामी प्रवतात्मन नवमध्याय राजविद्या राजगुण जगह 26 जे पर पत्र पुष्प टिके दे स्नेहरे आह्लादरे मो दुर्जन खिरी पुरी आशाकार सारी मो विग्रह को साग बजा पत्र पुष्प फलवतय जो जो में भक्त्या भक्ति सब तृतीया भक्त्या प्रयच्छति तदहम भक्त पुष्पं फलवतयं जो में भक्त्या प्रयच्छति तदहम भक्ति उपहृत वस्नामि अस्मि। विश्वास भाव देखे जार आर हमें जार जाऊ जात्रा बंद कर एबे करिया गोटे जाऊ दास्यावादी आ तुलसीदास विश्वास भाव देखे जार तुला पने भल लागे आर मोहई काहार से मते पत्र पुष्प देवे काहार मोड़े मेरु दे मेरु चली हरे कृष्ण मुझे विश्वास भाव देखे एक अन्य मान इष्ट हुए दुई आपण क्षति सत्संग तेणु आप क्षति में जाए बंधु मान आप मोर प्रियतम विजयर बंधु आपण मान सेल्स अर्गान आदि मान सत्य मान मोर शरीर अंग सो ये बोल ना इतने हाँ पहले खाए दुर्वासा आस्ती ओ हाकुड़ी देला समझो ये 10,000 शिष्य दौड़ी पर पड़े हेड भीम कहले भीम कहले दुर्ग ना युधिष्ठिर भीम जाके धरिया भीम कहले ये जो युधिष्ठिर साधु तुम जहाँ बच्चा डाक मन करे भीम कहला कौन जाओ कहले आपन हाकुड़ी मन देलानी खाई जाओ करो माया माया धर्म तो छात्र जड़े अग्र पढ़ा गोटे भल शिक्षक आम पढ़ी देखी हाँ मुझे पढ़ी लिंग कथा पढ़ते पढ़ले भी आप चाकरी रही अनुमान शुरू मन कर छात्र गोटे आडभांस पढ़ी देखी चैप्टरटा द्वितीय चैप्टर से नव पढ़ी मुझे पढ़ी भल पाठ तेणु से पढ़ा तेरे शुणिले आम भागवतर उपकारिता मध्य आम चलते नमस्कार पढ़ले अम्बरीश महाराज शुणिले आप मन थे तापर पढ़ले आम खट्टा महाराज पढ़ले हाँ कहले निमिष मात्र आयुष कहीं भले मत छाड़ी खट्टा महाराज पचारे मत अच्छी मत देवे दे टपिक आस खट्टा महाराज प्रबोधन से विभिन्न कथा पढ़ो खट्टा महाराज पचार देवता मान पचारे आमको साहय करें आपको आम कौन दो गिफ्ट दो कि उपहार दो डायरेक्ट कौन दो ना ना मत बोझे मत देख मोर आयुष के उपभोग करने पारि तो केते आयुष अच्छी ना गोटे निमिष मैंने 48 तेणु सागे सागे उपाय कौन से मन जाने से सागे सागे बर्ते दिन भागवत से प्रश्न उठी एक कथा कहीं प्रश्न उठी ना परीक्षित महाराज कहले मुझे कौन करी ब्रह्मशापर निज उपवास रही
से गंगाकूल गले ब्रह्मशाप होती सर्प दर्शन कर 7 दिन पर तक्ष दर्शन कर परीक्षित मान परामर्श ने किए कहले अमुके कर से तीर्थ कर साधु काम कर खावा दियो ये जड़े आसिक कहले ना भागवत तेणु से भागवत कहले भागवत शुणी 7 दिन ये 7 दिन भाई कौन 7 मिनिट कौन गोटे मुहूर्त खटा मार मुक्त हो पुणी कौन ना दुर्दुकारी मुक्ति है से तेणु आम कहवा तात्पर्य वेदर वी आर डिफिटिंग टू रीड भागवत आम भागवत पढ़ुचा ठीक तो आम समय अपचय हो तो आम अर्थ बेकार जाऊँ तो भागवत आम शुणिले दुर्दुकारी आज कार मन ना मत खराब है मत अलग पचार कौन मत रेकर्ड देखी गत क्लास ये मन दे शुणे मो प्रश्न पचार जे भल कहे भगवान टिकट हम कहता आउ गोटे तुम जो नुआ शब्द आस दर्शन स्कंद आम कीर्तन आउ सो ये बड़ दर्शन स्कंद हूँ भागवत उपकार बढ़िया मजा दूसरा समाश्रिता पद महत पदम पुण्य दशो मुरारे भवाम्बुधि वश्च पदम पदम वश्च पदम परम पदम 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 जब विपदा न समाश्रिता जे पद पल्लव प्लवम पद पल्लव रूप पाद पद्म रूप पाद पद्म रूप प्लव माने नौका को जे आश्रय कर कहार समाश्रिता जे समाश्रिता भल भाव जे आश्रित एमती हम चलो रे कीर्तन करवा ना समाश्रिता सब उपसर्ग भल भाव जे आश्रित कौन पाद पद्म रूप नौका को कहार आमर समाश्रिता जे पद पल्लव प्लव महत पदम पुण्य दश मुरारी मुरारी कर मुरासुर जे मारते मुरारी मुरासुर मारते मुरारी से मुरारी कर पद पल्लव रूपक पद पादव रूपक प्लव माने नौका को जी आश्रित होती कौन हुए समाश्रिता पद पल्लव प्लव महत पदम पुण्य दश मुरारी भवाम्बुधि वश्च पदम परम पदम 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 जद विपदम न भवाम्बुधि अर्थात भव समुद्र पक अम्बुज मान समुद्र को वश्च पद भरी वश्च मान बाछुरी आगे जो कला बाछुरी घरे जो हबार छाड़ी से कला बाछुर पादर केते पानी जान कला बाछुरी गोड़ दे पड़ो ओदारे टे खुरारे पानी टे रहा खान से जो पानी हुए ताको आम पार हवा मो गोड़ लुगा केती जीव मो सुटी पड़ दिए मुड़ा आम मुड़ा ना ये पड़ो से जे भगवान को मुरारी कृष्ण को जगन्नाथ को आश्रित हो से ये विराट भवसागर संसार सागर माया सागर केमिति अकल से लंघी डेगी जंप कर केमिति ना बाछुरी पदर बस्था पदर पूरा जी पानी जमी थाए जो विराट सागर पे जानी एड़ी ताकू जमी लंफ करे डेगी जाए डेगी जाए माने कौन साधु आसे ना कौन डेगी कौन करे डेगी जाए आप जो भाषा बुझे से डेगी बोधे पूरी भाषा केते सुंदर भागवत कौन कहले दश केते सुंदर कथा मन ना कहि परिया कौन जे मानो सुनु ना जे उत्तर ना सत्तर आम जीवन में अनुभव हैव फेल्ट लाइफ आपण जीवन हैव एक्सपीरियंस क्वेश्चन में राइट आपण जीवन अनुभूति अर्जन कर यस तेणु विराट भवसागर को संसार सागर को माया सागर को दुख सागर को अक्ल से पार ये कथा कौन किए पाइल ना भगवान को जी आश्रित भगवान अरे मजा भगवान पाद पद्म नौका प्लव मान ये दश पुणी कौन बढ़िया कथा आप घर कथा ए माँ बाबा गो एकादश देवर्षि भूताप्त गौराम पितृका बढ़िया मजा कथा आपण कथा आप घर कथा एकादश कौन कहले इम्पोर्टा मोस्ट इम्पोर्टा एकादश तत्व देवर्षि भूताप्त नौराम पितृणाम न किंकरो नायक राजम सर्वात्मना जह शरणम शरण्यम गतो मुकुंदम परिभूत कर्तम जमा तरवरारी सेटा तरवरारी प्रेमर कहले तरवरारी तथापि 5-6 थर कहि कथा कहिथा कहि
ପାଞ୍ଚ ଛଅ ଧର ଯଦି ଗୋଟେ ଶବ୍ଦର ଯେମିତି ଅବନି ବେଦିନୀ ମହି ଧରା ଧରିକି ଦୂରଣୀ ଭୂମିର ସା ବିଶ୍ୱମ୍ବରା ଖ ଅଚଳା ସ୍ଥିରା ପୃଥିବୀର ପ୍ରତିଶତ ପୃଥିବୀ କେତେ କ'ଣ କହିବ ଜନେଇ ମା ସେଇଭଳି ମୁଁ ଆପଣଙ୍କୁ ପାଞ୍ଚ ଛଅଟା ଭାଷା କହୁଛି କିନ୍ତୁ ମୁଁ ସ୍ପିଡ୍ ହୁଏନି ମୁଁ ଗୋଟେ କଥା ପାଞ୍ଚ ରକମ କହିବି ତେଣୁ ମୁଁ ସ୍ପିଡ୍ ହେଉଛି ଏଇଟା ଧୀରେ ଧୀରେ ବସି ବସି କହିବି ଦେବଶ୍ରୀ ଭୂତାପ୍ତ ଏଇଟା କ'ଣ ଟପିକଟା କ'ଣ ନା ଆମେ ଋଣୀ ହେବା ଯେ ଭଗବତ ଆଶ୍ରୟ ହେବ ଯିଏ ଭାଗବତ ଦୀକ୍ଷା ନେବ ବା ଭଗବତ ଭକ୍ତ ହେବ ସେ କୌଣସି ଋଣୀ ନୁହେଁ କାହା ପାଖରେ ଋଣୀ ଦେବଶ୍ରୀ ଦେବତାମାନଙ୍କର ଥାଏ ଋଣୀ ପ୍ରଶ୍ନ ହେଉଛି ଦେବତାମାନଙ୍କ ପାଖରେ ଆମେ କ'ଣ ଋଣୀ ପବନ ଦେବତା ଏସବୁ ଦେବତା ପବନ ଦେବତା ପବନ ଆପଣ ବାୟୁ ଗୋଟେ ମିନିଟ୍ ଦେଖନ୍ତୁ 5 ମିନିଟ୍ ଚାପି ଯାଉଛନ୍ତି ଲୋକ ଭାବୁଛନ୍ତି ସ୍ତ୍ରୀଟି କି ସୁନ୍ଦର କେତେ ଭଦ୍ର ବ୍ୟକ୍ତି ସ୍ତ୍ରୀ ସାମନେ ସମ୍ପର୍କ ତା ମୁହଁକୁ ଚାପିକି ଚାପି ମାରିଦେଉଛନ୍ତି ତେଣୁ ଦେବର୍ଷି ପବନ ଦେବତା ବାୟୁ ଦେବତା ଦେବର୍ଷି ଭୂତ ହଁ ଆଉ କେ ଜଳ ଦେବତା ବରୁଣ ଦେବତା ଅଗ୍ନି ଅଗ୍ନି ଯାହା କରିବେ ଭଗବାନ ଏତେ କ'ଣ କହିବା କ'ଣ କାନ୍ଦ ଆଣି ଭାବିଲେ ଭଗବାନ ସବୁ କଲେ ଭଗବାନ ପାଇଁ କ'ଣ ଦେବେ ପ୍ରଥମ କ୍ଲାସ୍ କହୁଛି ଭଗବାନ ଭକ୍ତ ପାଇଁ ଭାଗ ରହିପାରନ୍ତି ଭଗବାନ ଭକ୍ତ ପାଇଁ ଦୂତ ସାଜିପାରନ୍ତି ଭଗବାନ ଭକ୍ତ ପାଇଁ ଡ୍ରାଇଭର ସାଜିପାରନ୍ତି ଭଗବାନ ଭକ୍ତ ପାଇଁ ଚୋରି କରିପାରନ୍ତି ଭଗବାନ ଭକ୍ତ ପାଇଁ ଦ୍ୱାରପାଳ ଯଦି ବଳିଦାରେ ବାମନ ଭଗବାନ ଭକ୍ତ ପାଇଁ କଦଳୀ ଚୋପାନି ପ୍ରେମରେ ଖାଇଯାନ୍ତି ସବୁତ ଗୋଟେ କାହାଣୀ ଅଛି ପୁଣି ଭଗବାନ କ'ଣ କଲେ ନା ଏକୁ କରୁଛନ୍ତି କ'ଣ କହିଲି ଦେବର୍ଷି ହଁ ପବନ ଦେବତା ଅଗ୍ନି ହଁ କହିଲି ତେଣୁ ମା ଗର୍ଭରେ ଶିଶୁକୁ ଗୁଣ ଆପଣ ତିଆରି କରିବେ ହଁ ଆମ ଛୁଆ ଆମ ସ୍ୱାମୀ ସ୍ତ୍ରୀ ନା ନା ଏ ତିଆରି କରିଦେବେ ବୈଜ୍ଞାନିକ ଶୁକ୍ରାଣୁ ଡିମ୍ବାଣୁ ଦିଆଯିବ ମାଆର ଶୁକ୍ରାଣୁ ବାପର ଡିମ୍ବାଣୁ ଡିମ୍ବାଣୁ ମାଆର ବାପର ଶୁକ୍ରାଣୁ ସନ୍ତାନ କରିଦେବେ ଭଗବାନ ସନ୍ତାନ ଲାଭ କଲେ ପୁଣି ମା ସ୍ତରରେ କ୍ଷୀର ଦେଲେ ଛୁଆ ତାର ଆପେ ଆପେ କ୍ଷୀର ଖାଇଲା ପୁଣି ଅଗ୍ନିମାନ୍ୟ ପୁଣି ଗର୍ଭରେ ଅଗ୍ନି ହେଇକି ଖାଦ୍ୟକୁ ହଜମ କଲା ଫଳରେ ଶସ୍ୟରେ ରସ ଦେଲା କେତେ ଭଗବାନ କ'ଣ ଚିନ୍ତା କଲେ କେତେ ଦୁଃଖ ଲାଗିଲା ଗଭୀର ଚିନ୍ତା କଲେ କାନ୍ଦ ପ୍ରଭୁ କଥା କ'ଣ କର ଆପଣ ଗଭୀର ଶୋଇକି ଚିନ୍ତା କରିବେ ହଁ ଭଗବାନ ମଜା ନା ସେ ବହୁତ ଗଭୀର ଚିନ୍ତା କରି ବହୁତ ଦୁଃଖ ଲାଗେ ଆପଣ ବାପା ମା ଆପଣ କ'ଣ କରୁଛନ୍ତି ଚିନ୍ତା କରନ୍ତୁ ଭଗବାନ ଆପଣ ଦେଖୁନାହାନ୍ତି ବୋଲି କିଛି ଭାବୁନାହାନ୍ତି ସବୁ ଭଗବାନ କରୁଛନ୍ତି ଆପଣ ଯାହା ଦେଖୁଛି ନାଚ ଗୀତ ଆପଣ ଛୁଆର କଳା ଜ୍ଞାନ ସବୁ ଭଗବାନ ତେଣୁ ଦେବ ଅଗ୍ନି ବାୟୁ ଜଳ ବରୁଣ ଦେବତା ଜଳ ଦେବତା ବରୁଣ ଦେବତା ଏସବୁ ଦେବ ଦେବ ଜଗନ୍ନାଥ ଆମ ଭଗବାନ ଡାଇରେକ୍ଟ କିନ୍ତୁ ଜଳ ଦେବର୍ଣ୍ଣ ଦେବର୍ଷି ଭୂତାପ୍ତ ଭୂତ ଭୂତ ମାନେ ଜୀବ କୁକୁର ହଉ ମାଙ୍କଡ଼ ହଉ ଆଉ ଷଣ୍ଢ ଗୋମାତା ହଉ ଗୋମାତା ସେବା କରୁଛନ୍ତି କହିଥିଲି ଗୋମାହାତ୍ମ ଦିନ କହିବା ତୁଳସୀ ମହାତ୍ମା କହିଛି ଯେ ଆଉ ଆପଣଙ୍କର ଯାହାର କିଛି ଖରାପ ଭାବିନି ଯେ ଭଲ ଶ୍ରୋତା ଭଲ ଛାତ୍ର ସେ ପଚାର ମା ମାନେ ଯଦି ଖରାପ ଭାବିନି ମୁଁ ଦୁଃଖ କରିବିନି ବିରକ୍ତ ହେବିନି ଆପଣ ଲଜ୍ଜା କରିବେନି ଯାହାର ଦରକାର ଆଉ ପଚାରିବେ ତୁଳସୀ ମହାତ୍ମା କହିଥିଲେ ଆଜ୍ଞା ଆଉ ଟିକେ କ'ଣ ପଚାରିବ ଅନୁରୋଧ କାର୍ଯ୍ୟକ୍ରମ ବା ବ୍ୟକ୍ତି ଯାହାର ପଚାରିବ ଗୋମାହାତ୍ମା ଦିନ କହିବି କେମିତି ଗରମ ପିଚକାରୀ ମାରିକି ବାଛୁନି ପୁରା ଜିଅନ୍ତା ବାଛୁନି ପୁରା ପିଚକାରୀ ଫାଟି ପାଣି ଫାଟି ପିଚକାରୀ ମାରିକି କଳ ମାଂସକୁ ଖାଉଛନ୍ତି ଆମ ହିନ୍ଦୁମାନେ ଚାଲାଣ କରୁଛନ୍ତି ଆପଣ ଶୁଣିଲେ ରାଗିଯିବେ ମୋ ସାଙ୍ଗମାନେ କହିଲେ ମଞ୍ଚ ଉପରେ ରାଗି ଯାଉଛି ମୁଁ ଷ୍ଟେଜ୍ ପ୍ଲେ ସ୍ପିକର ମାନେ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ମୁଁ ବୌଦ୍ଧ ମାର୍ଗରେ କର୍ମୀ ଜଗତରେ ମୁଁ ପୁରସ୍କାର ପାଇକି ରାଜ୍ୟସ୍ତରୀୟ ସେଇ ମୋର ଢାଞ୍ଚାଟା ଅଛି ମୁଁ କହିଲି କ'ଣ ରାଗିବିନି ଆରେ ଗୋମାତାଙ୍କୁ କଷ୍ଟ ଦେବାକୁ ରାଗିବିନି ବାପା ମା ନିଜେ ଟର୍ଚର କରି ରାଗିବିନି ଏଗୁଡ଼ା ସବୁଠାରୁ ନନ୍ସେନ୍ସ ଖରା ଖରା ମୁଁ ଏଇଟା କହେ ଆମ ଘର ଧୀରେ ଧୀରେ ସାଧୁ ଆମ ଗାଁ ଲୋକ ଭାବି ଏ ବାପା ମାଆକୁ ଯେ ଟର୍ଚର ଦେବେ ସମାଜରେ ଭାଷଣ ଦେବ ସବୁଠାରୁ ନନ୍ସେନ୍ସ ଯେ ବାପା ମା କଷ୍ଟ ଦେବେ ଗୋମାତା ହିନ୍ଦୁ ହେଇକି ଗୋମାତା ପ୍ରାଣ ଚାଲାଣ କରୁଛ ତମ ନନ୍ସେନ୍ସ ଆମେ ଡାଇରେକ୍ଟ ସୁଟ୍ କରିବା କ'ଣ ବିଚାର କରିବ ବାହା ବୁଲା ଇଏ କି ଚାଲ ଆମ ଭାରତ ରାମାୟଣ ପାଠ ଏଇଆ ତେଣୁ ସେ ନିଜ ଦେହରେ ପଡ଼ିଲେ ପ୍ରମାଦ ବହୁ ବ୍ରାହ୍ମଣ ହେଲେ ମଧ୍ୟ ଦେବର୍ଷି ଭୂତ ମାନେ ଜୀବ ମାନେ ଗୋରୁ ଛେଳି ମେଣ୍ଢା ଦେଖୁଛ କୌଣସି ଜୀବ ଆପଣ ସାରୁ ବିଲେଇ କୁକୁର ତ ବହୁତ ବିଷ କୁକୁର ତ ଅସ୍ପୃଶ୍ୟ କାରଣ ସେ ମେଧ ବିଷ୍ଠା ଖାଏ କୁକୁର ସ୍ପୃଶ୍ୟ ଆମର ପୂଜା କରିବାକୁ ଶାଢ଼ୀ ପିନ୍ଧିକି ନୂଆ ଶାଢ଼ୀ କୁକୁର ଶୋଇବେ ମଶା କୁକୁର ଗେଲେଇଲେ ତାକୁ ସଫା ଶୋଇ ପୂଜା କରିବେ ତେଣୁ କୁକୁର ବି ବିଶ୍ୱସ୍ତ ବହୁତ ବିଶ୍ୱସ୍ତ ଦୁଃଖ ଲାଗେ ଜଣେ ବୁଢ଼ିଆ ଉପରେ ଆମେ ଦେଖିଛି ବାହାର ତା ମାଲିକ ନାହିଁ ସେ କ'ଣ କର ଦୌଡ଼ି ଦୌଡ଼ି ଯାଇ ରସିଆରେ ପକାଉଛି ତାକୁ ଉଦ୍ଧାର କରିବେ ତେଣୁ ଜୀବନ
ଆଉ ବହୁତ ଜୀବ ଅଛନ୍ତି ଆପଣ ଜୀବ ସାର ଗୋଟେ ମାଙ୍କଡ଼ ସାର୍ ପିଲା ପିଇବାନି ମାଙ୍କଡ଼ ଆସି ପାଣିଟା ଖୋଲିଦେଉଛି ମୋବାଇଲ ମାଇ ଭାଇ ପିଲାଟା କାଟିଛି ତେଣୁ ଜୀବ ନୁହଁ ଦେବର୍ଷି ଭୂତାନ୍ତ ଋଣମ୍ ଦେବର୍ଷି ଭୂତାନ୍ତ ଋଣମ୍ ଋଣମ୍ ମାନେ ରାଜା ଋଣ ଆପଣ କହେ ରାଜାର ନାଁ ସରକାର ଆପଣ ବର୍ତ୍ତମାନ ସରକାର ରାଜା କହିଲେ ସରକାର କ'ଣ କିଛି କରୁନି ଚିନ୍ତା କରୁନି ସେଠି ଗଲେ ଚିନି ପାଏ ସେଠି କିରୋସିନ ପାଏ ସେଠି ଅଂଶ ପାଏ ଏସବୁ ଇଏ କରୁଛି ସେଠି ଗଲେ ମୋ ବସ ଭୁବନେଶ୍ୱର ଏକ୍ସଟ୍ରା ପାଉନି ଭୁବନେଶ୍ୱର 5 ଟଙ୍କା ଦେବେ 20 କିଲୋମିଟର 10 କିଲୋମିଟର ଆଉ ସରକାର କିଛି କରିନି ସବୁବେଳେ ଚଳିଥିଲେ ଆକାଶ ନୃଣ ମାନେ ରାଜା ଦେବର୍ଷି ଭୂତାତ୍ମ ପିତୃଣ ଏ ପ୍ରଭୁ ପିତାମାତା ପ୍ରଥମ ଗୁରୁ ଆପଣ ଜନ୍ମ ଦେଲେ ମା ସ୍ତନ ଭାଇ କ୍ଷୀର ଦେଲା ବାପ ମଣିଷ କଲା କୋଳରେ ବସେଇଲା ଯିଏ କୋଳରେ ଦେଇଥାଏ ପୁଣି ପାଟିରେ ଦେଖିଦେଇ ପଳେଇଲା ଡା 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 ସେଠି ସେ କହିବା ବୁଢ଼ା ବାପା ଆମେ ଯିବାନି ତମେ ସେ କହୁଛନ୍ତି ତୋ ବାପା ଏକ୍ସପାୟାର କରିଗଲେ ମାନେ ତୋ ବାପା ଚାଲିଗଲେ ହ୍ୱାଟ୍ ଚାଲିଗଲେ ନା ତୋ ବାପା ଚାଲିଗଲେ କ'ଣ ହ୍ୱାଟ୍ ଚାଲିଗଲେ ତୋ ବାପା ଏକ୍ସପାୟାର କଲେ ଓ ଏକ୍ସପାୟାର ଟଙ୍କା କିଛି ପଠେଇବି ଆଉ ସେ ମନି କି ତେଣୁ ପିତୃଣ ବାପା ମା ଜେଜେବାପା ଉତ୍ତମ ଦାୟାର ଲକ୍ଷଣ ହେଉଛି କର୍ତ୍ତବ୍ୟ ହେଉଛି ପିତୃଣ ଶୋଧିବା ତାକୁ ପ୍ରପର ଶ୍ରାଦ୍ଧ କରିବା ସାଧୁ ସଙ୍ଗ କରିବା ବ୍ରାହ୍ମଣକୁ ସାଧୁ ବୈଷ୍ଣବମାନଙ୍କୁ ଆମର ମନ୍ଦିର ବି କାର୍ଯ୍ୟକ୍ରମ ହେଉଛି ଆମର ଶ୍ରାଦ୍ଧ ବା ବାହାଘର କିଏ ଭୋଜିଦେବ ବା ଛୁଆଙ୍କର ଅନ୍ନପ୍ରାଶନ ଏମିତି କରିବେ ପିତୃଣ ଦେବର୍ଷି ଭୂତାତ୍ମ ପିତୃଣ କରୁ ନାହିଁ ତାଙ୍କର ଆଉ ଦାସନ କାହିଁକି ନ କିନ୍ତୁ ନାୟ ମୁନି ଚରାରେ ଆପଣ ଆଉ ଉଡ଼ିଏ ଦେବେ କାରଣ ପାଇଁ କେମିତି ହେବେନି ନା ଯେ ବୈଷ୍ଣବ ଯେ ଭକ୍ତ ହେବ ଯେ କୃଷ୍ଣ ଭକ୍ତ ହେବ ସିଏ ଆଉ କୋଉଠି ଉଡ଼ିବ ତେବେ ପ୍ରଶ୍ନ ହେଉଛି ଆମେ ଶ୍ରାଦ୍ଧ ଦେବୁ ନା ଆମେ ଅଧିକା ପଡ଼ୁ ଆମେ ମନ ବୁଝିବା ପାଇଁ ଅଧିକା ଦେଲେ କ୍ଷତି ନାହିଁ ଆମେ ସେ ମନ୍ଦିରରେ ନନାଥି ଶ୍ରାଦ୍ଧ ସଞ୍ଚା କରିଦେବୁ ତେଣୁ ଆପଣମାନେ ସେତେବେଳେ ଆଉ ଉଡ଼ିବ କାରଣ ଭାଗବତର କେତେ ଉପକାର ଆମେ ଜାଣିଛୁ ଟପିକ୍ ଆମର ହ୍ୱାଟ୍ ଇଜ୍ ଭାଗବତ ହ୍ୱାଟ୍ ଇଜ୍ ଦ ବେନିଫିଟ୍ ମେରିଟ୍ସ ଅଫ୍ ମାନେ ହୁ ଇଜ୍ ଲର୍ଡ କୃଷ୍ଣ ଭାଗବତ ଯାହା ବିଷୟରେ କାହା ବିଷୟରେ ନା ଭଗବାନ ଭଗବାନ କିଏ ନା କୃଷ୍ଣ କାହାକୁ ଭଗବାନ କହେ ସଂଜ୍ଞା ନା ସରସ୍ୱତୀ କହେ ସେ ଭଗବାନ କେତେବେଳେ ଆସନ୍ତି ଆମେ ଜାଣିବେ ଟପିକ୍ ସିରିଏଲ୍ ଲେଖନ୍ତୁ ସିଷ୍ଟମେଟିକ୍ ଚାଲୁଛି ସେ ମନ୍ଦିର ଶୁଣିବେ ତେବେ ସେ ଭଗବାନ ଆସିଲେ କେତେବେଳେ ଭଗବାନ ଆସିଲେ ଟାଇମ୍ ହେଇଗଲା ମନ୍ଦିରରୁ ଭଗବାନ ପହଞ୍ଚ ଦ୍ୱାରରେ ଛୁଆମାନେ କି କୀର୍ତ୍ତନ ପାଇଁ ଯାଇଥିବେ ଚାଲିବେ ମୋତେ କହିଛନ୍ତି 9ଟାରେ ମାନେ ମୁଁ ଆଣିତେ ପାରିବା ସେ କହୁଛନ୍ତି କିନ୍ତୁ ଆପଣମାନେ ଆପଣ କଥା ମଙ୍ଗଳ ଭାଇ କାଲି ମଙ୍ଗଳ ଭାଇ ମୁଁ କହିଥିଲି ମୋତେ 9ଟା ଛାଡ଼ିଦେବେ ଛୁଆ ମନ କଷ୍ଟ ଛୁଆ ଥାଆନ୍ତି ନଥାନ୍ତି ବା ଛୁଆ ଯଦି ନାହାନ୍ତି ତାଙ୍କୁ କୋଉ ଟପିକ୍ ମିଳିବ କୀର୍ତ୍ତନ ପାଇଁ ଅଛନ୍ତି ଛୁଆ କୀର୍ତ୍ତନ କରିବେ ଛୁଆମାନେ ପିଲାମାନେ ଆସିପାରନ୍ତି ଯଦି ଶ୍ରଦ୍ଧା ପିଲାମାନେ ଆସେ ମୋତେ କହିବେ ମୁଁ ଟପିକ୍ ବନ୍ଦ ଏବେ ଭାଗବତ ଭଗବାନ ଅଛନ୍ତି ଏଇଭଳି ଘଟଣା ଆସିଲେ ନବମ ସ୍କନ୍ଧରେ ନା ଦଶମ ସ୍କନ୍ଧରେ ବାଲ୍ୟ ଲୀଳା ତେଣୁ ଆମେ କ'ଣ ଆମେ ଭାଗବତ ଭାଗବତ କ'ଣ ଇଆ ନା ନବମ ସ୍କନ୍ଧରେ ଭକ୍ତ ଚରିତ ଦଶମ ସ୍କନ୍ଧରେ ଭାଗବତକୁ ପ୍ରତ୍ୟେକ ଅଙ୍ଗ ସୂତ୍ର ଲାଗେ ହାତ କିଏ ଗୋଡ଼ କିଏ ବାହୁ କିଏ ଆଉ ମସ୍ତିଷ୍କ ଦଶମ ସ୍କନ୍ଧ ଦଶମ ସ୍କନ୍ଧ ପୁଣି ମୁଖ୍ୟ କିଏ ନା କୃଷ୍ଣ ଲୀଳା ପୁଣି କୃଷ୍ଣ ବାଲ୍ୟ ଲୀଳା ଇଏ ପ୍ରେମମୟ ଲୀଳା ତେଣୁ ମୁଁ ଭଲ ଲାଗିବନି ଆପଣ ବାଲ୍ୟ ଲୀଳା ବାଲ୍ୟ ଲୀଳା ଆମେ କହିକି ଭଗବାନ ଜନ୍ମ କରିକି କଂସବଦ୍ଧ ଗଳା ଦ୍ୱାରକା ପାଇଁ ଚାଲିବ ତାପରେ ମଝିରେ ଥାବି ଗୀତା କରିବା ଗୀତା କ୍ଲାସ୍ କରିବା 6 ଅଧ୍ୟାୟ 3ଟା କ୍ଲାସ୍ କରିବା ଆଉ ଗୀତା କ୍ଲାସ୍ କରି ଛୁଆମାନେ କରି ଛୁଆ ତ ନାହିଁ ଆପଣମାନେ ମା' ମାନେ ଯୋଡ଼ି ହେବେ ମୁଁ ଅଜୁଭାଇ ରସ ଟିକେ ଦେବି ଭାଗବତ ରସ ଦେବି ଆପଣ ଗୀତା କ୍ଲାସ୍ କରି ଭାଗବତ ଖାଲି ନିରସ ତା ମଝିରେ ମଝିରେ ଭଗବାନ କଥା ପଡ଼ିବ ଗୀତା ଭାଗବତ ପଡ଼ିବ ତେଣୁ ଅସୁବିଧା ରାମାୟଣ ପଡ଼ିବ ତେବେ ଆପଣ ବହୁତ ବୁଲି ଯାଇପାରନ୍ତି କୀର୍ତ୍ତନ କରିବା ରାଧାରାଣୀ କୀର୍ତ୍ତନ ପ୍ରେମ ସେ ବୋଲିବ ସମସ୍ତେ ରାଧେ ରାଧେ ବୃନ୍ଦାବନ ରାଧେ ରାଧେ ବୃନ୍ଦାବନ ରାଧେ ରାଧେ ବୃନ୍ଦାବନ ରାଧେ ରାଧେ ଗୋବର୍ଦ୍ଧନ ରାଧେ ରାଧେ শ্যাম পুনমে রাধে রাধে রাধা পুনমে রাধে রাধে কেশি ঘাটমে রাধে রাধে বংশীবটমে রাধে রাধে নিজীবনমে রাধে রাধে
आदिवन में राधे राधे तारवन में राधे राधे राधाकुल में राधे राधे श्यामकुल में राधे राधे उद्धवकुल में राधे राधे जय राधे श्री राधे जय राधे श्री राधे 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 जय वृंदावनेश्वरी राधे राधे जय वृंदावनेश्वरी राधे राधे जय माँ राधेश्वरी राधे राधे जय माँ भुवनेश्वरी राधे राधे सप्त कांचन गौरांगी राधे राधे अष्ट शक्ति शिरोमणि राधे राधे हनुमान मोहि राधे राधे जय कृष्ण प्रिया राधे राधे अष्ट शक्ति शिरोमणि राधे राधे मस्तान की रानी राधे राधे जय राधे श्री राधे जय राधे श्री राधे जय राधे श्री राधे जय राधे श्री राधे जय राधा श्याम राधा राधे जय राधा श्याम सुंदर राधा श्याम सुंदर राधे जय राधा श्याम सुंदर राधा श्याम सुंदर राधे जय राधा गोकुलानंद राधा गोकुलानंद राधे जय राधा गोकुलानंद राधा गोकुलानंद राधे जय राधा भागो बिहारी राधा भागो बिहारी राधे जय राधा भंग बिहारी राधा भंग बिहारी राधे जय राधा बिहारी राधा बिहारी राधे जय राधा रस बिहारी राधा रस बिहारी राधे अरे हरि नाम कृष्ण नाम जत दूर जाए वो हत्या ब्रह्म हत्या पाप छाड़ी जाए हरि नाम कृष्ण नाम बड़ई मधुर जय जन कृष्ण भजे सेवर चतुर लक्ष्य भाग सुगम कोटि कन्या दान तथापि ना हरे कृष्ण नामेर सदान लक्ष्य भाग तेणु हरिनाम छाड़ी कुलराज भज ब्रजराज बारंबार कहूँ छाड़ हेजिब तेजिब भजिब साजिब ताहले तुम्हें लज्जा कर प्रेम उन्माद कर वो तो आ नेता आज आप गाँव कहीं बोधे मोर नेता प्रेम ना नेता जगन्नाथ आम ना जगन्नाथ आम नेता दरकार आम नेता जगन्नाथ जयगुरुरा मध्य उन्माद नाचे पक्षवार्ता कर जयगुरु पक्षवार्ता हाँ सो आम गौर गौर प्रेम टी नाचा निताय गौरांग गौर निताय गौरांग गौर हरे निताय गौरांग निताय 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 गौरांग जय निताय जय निताय जय निताय जय निताय गौर हरे गौर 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 हरे सची माता प्राण धन गौर हरि विष्णु प्रिया प्राण धन गौर हरे नदिया बिहारी गौर हरि नदिया बिहारी गौर हरे अवतार गौर हरि गौरांग अवतार गौर हरे नामर सप्रवर्तक गौर हरि नामर सप्रवर्तक गौर हरे रक्षण अवतार गौर हरि रक्षण अवतार गौर हरे गौर कुमार गौर हरि गौर कुमार गौर हरि
নিতাই গৌরাঙ্গ হরি বল জয় রাধা রমণ হরি বল হরি বল হরি বল গৌর প্রেমানন্দে বল হরি বল হরি বল গৌর নিত্যানন্দ বল হরি বল হরি বল सर्वे सिद्धिनः सर्वे भक्तिविधानः सर्वे भद्राणि पश्यन्तु मा कश्चित् दुःखभाग् भवेत् ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते ॐ शान्तिः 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 समस्तं धन्यवाद बहुत धन्यवाद।